2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପଦ୍ମପୁର ଅଞ୍ଚଳରେ ରାଜନୀତି ସରଗରମ ହୋଇଛି। ବିଭିନ୍ନ ରାଜନୈତିକ ଦଳମାନେ ନିଜର ସମର୍ଥକମାନଙ୍କୁ ନେଇ ରାଜନୀତି ପାଇଁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ସେହି କ୍ରମରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜୁ ଘିବେଲା ମଧ୍ୟ ନିଜ ସମର୍ଥନକୁ ନେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ବୈଠକ ପ୍ରଚାର ପ୍ରସାର କରୁଛନ୍ତି। ପ୍ରଚାର ପ୍ରସାର ପାଇଁ ରାଜୁ ଘିବେଲା ଫଳ ସାପେଲି ପଞ୍ଚାୟତ ଅନ୍ତର୍ଗତ ଘନାମାଲକୁ ପହଞ୍ଚିଥିଲେ। ଏଠାରେ ଲୋକେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଲୋକଙ୍କ ସହିତ ଗ୍ରାମ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ଲୋକଙ୍କର ସମର୍ଥନ ବିପୁଲ ମାତ୍ରାରେ ମୋତେ ମିଳୁଛେ। ମୁଇଁ ସେଥିର୍ଲାଗି ସବୁ ଏଇ ଅଞ୍ଚଳର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଏଠାରେ ମୁଇଁ କହିବାର ଲାଗି ଚାହୁଁଛେ ଯେ ଆଗାମୀ ବିଧାନସଭା ନିର୍ବାଚନରେ ଏଇ ଅଞ୍ଚଳର ଯେନ୍ ପ୍ରକାର ଆଜି ମୋତେ ବିପୁଳ ସଂଖ୍ୟାରେ ସମର୍ଥନ ମିଳିଛେ, ହଜାର ହଜାର ସଂଖ୍ୟାରେ ଆସିକରି ଆଜିକା ଏକଜୁଟ ହେଇକରି ଏଠାରେ ସମବେତ ହେଇକରି ସେମାନେ ଜବାବ ଦେଇକରି ଯାଇଛନ୍ ଯେ ରାଜୁ ଭାଇକି ଆମେ ଯେକୌଣସି ପ୍ରକାରେ ଜିତାମୁ ବୋଲିକରି, ସେଟା ମୋର ଲାଗି ବହୁତ ବଡ଼ କଥା।